ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ ଷ୍ଟଡି ଚ୍ୟାନେଲରେ। ତ ଥମ୍ବନେଲ୍ ଦେଖି ତୁମମାନେ ସମସ୍ତେ ଜାଣିପାରୁଥିବ ଆଜି ଏ ଭିଡ଼ିଓଟିରେ କାହା ବିଷୟରେ ଆଲୋଚନା କରିବାକୁ ଆମେ ଯାଉଛେ। କ'ଣ ରହିଛି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV। ତ OAVS, Odisha Adarsh Vidyalaya ସଂସ୍ଥାନ ତରଫରୁ ଯେଉଁ ଆପଣମାନଙ୍କର ନୋଟିସ୍ ଜାରି କରାଯାଇଥିଲା ଆଡ଼ମିସନ୍ ପ୍ରକ୍ରିୟା ପାଇଁ 2025ରେ, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଷଷ୍ଠ ଶ୍ରେଣୀ ନିମନ୍ତେ, ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସପ୍ତମ ଶ୍ରେଣୀ ନିମନ୍ତେ ଏବଂ ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଅଷ୍ଟମ ଶ୍ରେଣୀ ନିମନ୍ତେ ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ନାଇନ୍ଥ କ୍ଲାସ୍ ପିଲା ପାଇଁ, ଅର୍ଥାତ୍ ନବମ କ୍ଲାସ୍ ପିଲାମାନଙ୍କ ନବମ ଶ୍ରେଣୀରେ ପଢ଼ିବା ପାଇଁ ଆପଣମାନଙ୍କର ଗୋଟେ ଏକ୍ଜାମ୍ ହେଇଥିଲା, ଠିକ୍ ନା ନାହିଁ? ଜାନୁଆରୀ ମାସରେ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା। ବର୍ତ୍ତମାନ ଫେବୃଆରୀ 9 ତାରିଖ, ଆଜି ଆମେ ଭିଡ଼ିଓ କରୁଛେ, ଫେବୃଆରୀ 9 ତାରିଖ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର କ'ଣ ହୋଇନାହିଁ ନା ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, ବିଳମ୍ବ ହେବାର କାରଣ କ'ଣ, କଟଅଫ୍ କେତେ ଯିବ, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓଟିରେ ମିଳିଯିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି ପିଲାମାନେ, ଆମେ OAVSକୁ ଯିବା। OAV କାହିଁକି OAV କହୁଛି ନା OAV ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର, OAVS ହେଉଛି ଆମର କ'ଣ ଅଫିସିଆଲି ୱେବସାଇଟ୍, ଯେଉଁଠିକି ତୁମେମାନେ ଯାଇକି କ'ଣ କରିଥିଲ ନା ଆପ୍ଲାଏ କରିଥିଲ ଆମର ଆପ୍ଲିକେସନ୍ ଫର୍ ଏକ୍ଜାମ୍। ଏକ୍ଜାମ୍ ଦେବା ପାଇଁ ତୁମେମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିଲ ନା ନାହିଁ ପିଲାମାନେ? ତ ଏଇଠି ତୁମମାନଙ୍କର ଆସିଥିବ କ'ଣ, ଦେଖିପାରୁଥିବ। ବର୍ତ୍ତମାନ ଆମେ ଅଫିସିଆଲି ୱେବସାଇଟ୍ରେ ବର୍ତ୍ତମାନ ପହଞ୍ଚି ଯାଇଛେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥାନ, Department of School and Mass Education, Government of Odisha। ତ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତୁମମାନଙ୍କୁ କହିଦେଉଛି, ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀ ମୋହନ ଚରଣ ମାଝୀ। ଆଉ ଡେପୁଟି ଚିଫ୍ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଦୁଇ ଜଣ ଅଛନ୍ତି ପିଲାମାନେ। ଜଣେ ହେଉଛନ୍ତି ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଆଉ ଜଣେ ହେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ଠିକ୍ ଅଛି ପିଲାମାନେ, ଯଦି ଆମେ ଦେଖିବା ତେବେ ଆମର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? School and Mass Education Department, School ଏବଂ ଗଣଶିକ୍ଷା ବିଭାଗ କିଏ ଅଛନ୍ତି ନା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବଂ ଯଦି ଆମେ ଦେଖିବା, କମିଶନର କମ୍ ସେକ୍ରେଟାରୀ ହେଉଛନ୍ତି ଶ୍ରୀମତୀ ଶୈଳିନୀ ପଣ୍ଡିତ ଏବଂ ସରି ଶାଲିନୀ ପଣ୍ଡିତ। ଏବଂ ଯଦି ଆମେ ଦେଖିବା, OAVର ପ୍ରୋଜେକ୍ଟ ଡାଇରେକ୍ଟର କିଏ ଅଛନ୍ତି ନା ମିସେସ୍ ସ୍ମିତା ରାଉତରାୟ, IAS। ଠିକ୍ ଅଛି, welcome to OAVS। ତ ବର୍ତ୍ତମାନ ତୁମମାନଙ୍କର ସମସ୍ତ 300 କେତୋଟି, ଯଦି ଆମେ ଓଡ଼ିଶାରେ ପିଲାମାନେ, ଓଡ଼ିଶାରେ ଯଦି ଆମେ ଦେଖିବା ବ୍ଲକ ସଂଖ୍ୟା, କେତୋଟି ବ୍ଲକ ଅଛି ଓଡ଼ିଶାରେ ନା 314ଟି ବ୍ଲକ ରହିଛି ଓଡ଼ିଶାରେ। ଠିକ୍ ଅଛି, ଏଇ 314ଟି ବ୍ଲକ ଥିବା ହେତୁ 314ଟି ବ୍ଲକରେ ମଧ୍ୟ ଆଦର୍ଶ ବିଦ୍ୟାଳୟ, ପ୍ରତି ବ୍ଲକକୁ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ମିଳିଛି। ଠିକ୍ ଅଛି, ତ ତୁମମାନଙ୍କୁ ଯଦି ଆମେ ଦେଖିବା କେଉଁଠି ତୁମମାନେ ଆପ୍ଲାଏ କରିଥିଲ ଏବଂ କେଉଁଠି ତୁମମାନେ ପାଇବ ଯେ ତୁମମାନଙ୍କର ରେଜଲ୍ଟ ପବ୍ଲିଶ ହେଇଛି କି ନାହିଁ। ଦେଖ ପିଲାମାନେ, ତୁମମାନଙ୍କର ଏଠି ଆମର About Us, Admission, Academic and More, Facilities, Achievement, Policy and Procedures, Media Gallery, Search OAV ଏବଂ କଣ୍ଟାକ୍ଟ ରହିଛି। ତ ତୁମେମାନେ ଏ ଭିତରୁ କେଉଁଠି କ୍ଲିକ୍ କରିବ ପିଲାମାନେ ନା ଆଡ଼ମିସନ୍ ସେକ୍ସନ୍ ଉପରକୁ କ୍ଲିକ୍ କରିବ। ତୁମେମାନେ ଏହି ଆଡ଼ମିସନ୍ ସେକ୍ସନ୍ ଉପରକୁ କ୍ଲିକ୍ କଲା ପରେ ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ ଦେଖିବ। ଦେଖ ପିଲାମାନେ, ତୁମମାନଙ୍କର ଏଇ ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏରେ କ'ଣ ରହିଛି? Apply online for OAV and OMAV entrance test 2025। ଯେତେବେଳେ ପିଲାମାନେ ତୁମମାନେ ଏଇଠିକି ଆସିବ, ଏହା ପୂର୍ବରୁ ଯେତେବେଳେ ତୁମମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ, ଏଇଠି ମଧ୍ୟ ତୁମମାନଙ୍କର ଗୋଟେ ରେଜଲ୍ଟ ବୋଲି ଅପସନ୍ ଗୋଟେ ଶୋ କରିବ। ଏଠି ଆପଣମାନଙ୍କର ଗୋଟେ ରେଜଲ୍ଟ ବୋଲି ଅପସନ୍ ଶୋ କରିବ, କିନ୍ତୁ ଯେହେତୁ ଆପଣମାନଙ୍କର ରେଜଲ୍ଟ ଅପସନ୍ ଶୋ କରୁନାହିଁ, ଏଠି ଆପଣମାନେ ଆଡ଼ମିସନ୍ ସେକ୍ସନ୍କୁ ଯାଇକି ଦେଖିପାରିବେ କ'ଣ ରହିଛି ଅପଡ଼େଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପରେ ଆପଣମାନେ କ୍ଲିକ୍ କଲେ, ଯେତେବେଳେ ଆମେ କାହିଁକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପରେ କ୍ଲିକ୍ କଲେ ନା ତୁମମାନଙ୍କର କେବେଠାରୁ କେବେ ପର୍ଯ୍ୟନ୍ତ ଆପ୍ଲିକେସନ୍ ଆପ୍ଲାଏ ହେଉଥିଲା ଏବଂ ଆଡ଼ମିଟ୍ କାର୍ଡ଼ ଏବଂ ତୁମମାନଙ୍କର ରେଜଲ୍ଟ ପବ୍ଲିଶ ହୋଇଛି ନା ନାହିଁ, ଏଇଠାରେ ହିଁ ଶୋ କରିବ। ଦେଖ ପିଲାମାନେ, Apply for OAV entrance test ଉପରକୁ ଗଲା ପରେ ଏଠି ଆପଣମାନଙ୍କର ଦେଖି ଶୋ କରିଦେଲା କ୍ୟାଟେଗୋରୀ ୱାଇଜ୍ ରିଜର୍ଭେସନ୍ ସିଟ୍, ତାପରେ କେଉଁ କ୍ଲାସ୍ ପାଇଁ ଆପଣମାନେ ଆପ୍ଲାଏ କରୁଥିଲେ, ସାଧାରଣ ନିର୍ଦ୍ଦେଶାବଳୀ। ନିର୍ଦ୍ଦେଶାବଳୀ ଏବଂ ଦେଖିପାରୁଥିବେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଏଠି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ହିଁ ଶୋ କରୁଛି ଏବଂ ଏହାରି ଉପରେ ଆପଣମାନଙ୍କର ଶୋ କରିବ ଯେତେବେଳେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ତୁମେମାନେ ବର୍ତ୍ତମାନ ଯଦି କହୁଛ କି ନାଇଁ, ଆମର କେତେ ଯିବ କଟଅଫ୍, ଜାଣିବା ପାଇଁ ଯଦି ତୁମମାନେ ଇଚ୍ଛୁକ ଅଛ କଟଅଫ୍ କେତେ ଯିବ, ମୁଁ ତୁମମାନଙ୍କୁ କଟଅଫ୍ ବିଷୟରେ ଏଇ ଭିଡ଼ିଓରେ କଟଅଫ୍ ବିଷୟରେ କହିବି ନାହିଁ। କାହିଁକି କହିବି ନାହିଁ? ଯଦି ତୁମମାନଙ୍କର କମେଣ୍ଟ ଅଧିକ ମାତ୍ରାରେ ଆସିବ ଯେ କଟଅଫ୍ କେତେ ଆସିବ, ତାହେଲେ ଯାଇକି ତୁମମାନଙ୍କୁ ତୁମମାନଙ୍କର କଟଅଫ୍ ବିଷୟରେ ଆମେ ପ୍ରିଭିୟସ୍ ଇୟର୍ରେ କେତେ କଟଅଫ୍ ଯାଇଥିଲା, ଏ ବର୍ଷ କେତେ କଟଅଫ୍ ଯିବାର ଅଛି ଏବଂ ତା'ର ଯେଉଁ କୋଶ୍ଚିନ୍ର ଆନାଲିସିସ୍ କରିକି ହିଁ ତୁମମାନଙ୍କୁ କଟଅଫ୍ କୁହାଯିବ। ଯଦି ପିଲାମାନଙ୍କର ବହୁତ ଗୁଡ଼ିଏ ଆଗ୍ରହ ରହିଥିବ ଯେ କଟଅଫ୍ କେତେ ଯିବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚିନ୍ତ ପିଲାମାନେ ସେୟାର କୁହ ଯେ ସାର୍, କଟଅଫ୍ କେତେ ଆସିବ, ସେ ରିଗାର୍ଡ଼ିଂ ଭିଡ଼ିଓ ଆଣନ୍ତୁ। ତେବେ ଯାଇକି ଆମେ ସେ ରିଗାର୍ଡ଼ିଂ ଭିଡ଼ିଓ ଆଣିବା। ପିଲାମାନେ, ତ କଟଅଫ୍ ପାଇଁ ପିଲାମାନେ ୱରିଡ଼ ହୁଅ ନାହିଁ। ପ୍ରଥମେ ତୁମମାନଙ୍କର ବିଳମ୍ବ ହେବାର କାରଣ କ'ଣ? ପିଲାମାନେ, ଦେଖ ପିଲାମାନେ, ତୁମମାନଙ୍କର ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ ସରିନି। କେଉଁ ଏକ୍ଜାମ୍ ସରିନି ବୋଲି କହୁଛି ପିଲାମାନେ? ନା କ୍ଲାସ୍ର ଆନୁଆଲି ଏକ୍ଜାମ୍ ତୁମମାନଙ୍କର ସରିନାହିଁ, ଯେଉଁଟା ତୁମମାନଙ୍କର ସମେଟିଭ୍ 2 ବୋଲି କହୁଛେ, ହେଲା, ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା। ତୁମମାନଙ୍କର ବାର୍ଷିକ ପରୀକ୍ଷା ଯେହେତୁ ହୋଇନାହିଁ, ଯଦି ଗୋଟେ ପିଲା, ଦେଖ, ତୁମେ ମାନେ ଯଦି ଆଦର୍ଶ ପରୀକ୍ଷାରେ ମଧ୍ୟ ଓଏଭିରେ ଯଦି ତୁମେମାନେ ପାସ୍ ହେଇଯାଉଛ, ଓଏଭିରେ ପାସ୍ ହେଇଯାଉଛ, ଫିଫ୍ଥ କ୍ଲାସ୍ ପିଲା ଓଏଭିରେ ପାସ୍ ହେଇଯାଉଛି, କିନ୍ତୁ ଫିଫ୍ଥ କ୍ଲାସ୍ ପିଲା ଓଏଭିରେ ପାସ୍ ହେଲା ପରେ ମଧ୍ୟ ସେ ସିକ୍ସଥ କ୍ଲାସ୍କୁ ଯିବ ନା? ଏଇଟା ଏଣ୍ଟ୍ରାନ୍ସ ଦେଇଦେଲା, ସିକ୍ସଥ କ୍ଲାସ୍କୁ ଯିବ। କେମିତି ସେ ସିକ୍ସଥ କ୍ଲାସ୍କୁ ଯିବ, ଯଦି ସେ ଫିଫ୍ଥ କ୍ଲାସ୍ର ଏକ୍ଜାମ୍ ପାସ୍ କଲେ ଯାଇକି ସେ ସିକ୍ସଥ କ୍ଲାସ୍କୁ ଯିବ ନା ଆଡ଼ମିସନ୍ ପାଇଁ? ତ ଏକ୍ଜାମ୍ ତ ଦେଇନଥିବ, ସେ କେମିତି ଯିବ? ତା ପୂର୍ବରୁ ଯଦି ଆପଣମାନଙ୍କୁ କୁହାଯିବ ଯେ ତମର ରେଜଲ୍ଟ ବାହାରି ପଡ଼ିଛି, ତମେ କ୍ୱାଲିଫାଇ କରିଦେଇଛ, ଯଦି ପିଲାଟା ଭଲ ପାଠ ପଢ଼ିଲା ନାହିଁ, ହଁ, ତାହେଲେ ସେ କ'ଣ ଫିଫ୍ଥ କ୍ଲାସ୍ରେ ଫେଲ୍ ତ ନୁହଁ ପିଲାମାନେ ବର୍ତ୍ତମାନ। କିନ୍ତୁ ଫିଫ୍ଥ କ୍ଲାସ୍ର ଏକ୍ଜାମ୍ ଯେପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ରେଜଲ୍ଟ ଆସିଯାଇପାରେ, କିନ୍ତୁ ତୁମର କଟ୍ ଅଫ୍ ଆସିବ ନାହିଁ। ଯଦି ତୁମମାନଙ୍କୁ ଚାହୁଁଛ କଟ୍ ଅଫ୍ ବିଷୟରେ ଭିଡ଼ିଓ କରିବା ପାଇଁ ଏବଂ କେବେ ଆସିବ ରେଜଲ୍ଟ, ସେଥିପାଇଁ କମେଣ୍ଟ କର। ନିଶ୍ଚିନ୍ତ ଭାବରେ ତୁମମାନଙ୍କ ପାଇଁ ଭିଡ଼ିଓଟି ପ୍ରୋଭାଇଡ଼ କରିଦିଆଯିବ। Thank you for watching ପିଲାମାନେ। ଏବଂ ହଁ, ତୁମମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିନିଅ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବ ଏବଂ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବ। Thank you for watching.